हेलो ସାଙ୍ଗମାନେ ଆଜି ଆମେ +2 ଆର୍ଟ୍ସ ଏଜୁକେସନ୍ ସବଜେକ୍ଟର ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? E.L. ଥଣ୍ଡାଇ, ଯିଏକି ଆମେରିକା କଣ୍ଟ୍ରିରୁ ବିଲଙ୍ଗସ୍ କରୁଥିଲେ। 2 ନମ୍ବର କ୍ୱେଶ୍ଚନ୍ E.L. ଥଣ୍ଡାଇକ୍ କାହା ଉପରେ ପରୀକ୍ଷା କରିଥିଲେ? E.L. ଥଣ୍ଡାଇକ୍ ଭୋକିଲା ବିରାଡ଼ି ଉପରେ ପରୀକ୍ଷା କରିଥିଲେ। 3 ନମ୍ବର କ୍ୱେଶ୍ଚନ୍ ବୟସର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶିଶୁର ମାନସିକ ଓ ଶାରୀରିକ ବିକାଶ ଘଟିଥାଏ। ଏହା କାହା ଦ୍ୱାରା ସମ୍ଭବ ହୋଇଥାଏ? ଏହା ପରିପକ୍ୱତା ଦ୍ୱାରା ସମ୍ଭବ ହୋଇଥାଏ। 4 ନମ୍ବର କ୍ୱେଶ୍ଚନ୍ ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ୍। 5 ନମ୍ବର କ୍ୱେଶ୍ଚନ୍ ପାଭଲଭ୍ କାହା ଉପରେ ପରୀକ୍ଷା କରିଥିଲେ? ପାଭଲଭ୍ ଏକ ଭୋକିଲା କୁକୁର ଉପରେ ପରୀକ୍ଷା କରିଥିଲେ। 6 ନମ୍ବର କ୍ୱେଶ୍ଚନ୍ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର। ନେକ୍ସଟ କ୍ୱେଶ୍ଚନ୍ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କାହା ଉପରେ ପରୀକ୍ଷା କରାଯାଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ସିମ୍ପାଞ୍ଜି ଉପରେ ପରୀକ୍ଷା କରାଯାଇଥିଲା ଏବଂ ସେହି ସିମ୍ପାଞ୍ଜିର ନାଁ ଥିଲା ସୁଲତାନ। 8 ନମ୍ବର କ୍ୱେଶ୍ଚନ୍ ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି ପାଇଁ କେଉଁ ଶିକ୍ଷଣ ଦରକାର? ପ୍ରସ୍ତୁତି ନିୟମ ଦରକାର, ଯେଉଁଟାକି ଆମ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ ଆସିଥାଏ। କ୍ୱେଶ୍ଚନ୍ ନମ୍ବର 9 କୋହଲର କେଉଁ ମସିହାରେ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ? କୋହଲର 1925 ମସିହାରେ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ନମ୍ବର 10 ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆଣିତ? ଗେଷ୍ଟାଲ୍ଟ ଶବ୍ଦଟି ଜର୍ମାନୀ ଶବ୍ଦରୁ ଆଣିତ, ଯାହାର ଅର୍ଥ ହେଉଛି ସମଗ୍ରାକୃତି ବା ସମଗ୍ର ବା ସଂଗଠନ ପ୍ରଣାଳୀ। କ୍ୱେଶ୍ଚନ୍ ନମ୍ବର 11 ମ୍ୟାକ୍ଡୁଆଲ୍ କାହା ଉପରେ ପରୀକ୍ଷା କରିଥିଲେ? ମ୍ୟାକ୍ଡୁଆଲ୍ ମୂଷା ଉପରେ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ନମ୍ବର 12 ପଶୁପକ୍ଷୀ ପୁସ୍ତକର ରଚୟିତା କିଏ? ପଶୁପକ୍ଷୀ ପୁସ୍ତକର ରଚୟିତା ହେଉଛନ୍ତି E.L. ଥଣ୍ଡାଇକ୍। କ୍ୱେଶ୍ଚନ୍ ନମ୍ବର 13 ଉଦ୍ଦୀପକ ଓ ଅନୁକ୍ରିୟାରେ କେଉଁ ଶିକ୍ଷଣ ହୋଇଥାଏ? ଉଦ୍ଦୀପକ ଓ ଅନୁକ୍ରିୟାରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 14 ବ୍ୟବହାରରେ ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ବ୍ୟବହାରରେ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 15 ସ୍କିନର କାହା ଉପରେ ପରୀକ୍ଷା କରିଥିଲେ? ସ୍କିନର ମୂଷା ଉପରେ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ନମ୍ବର 16 ୱାଟସନ୍ କାହା ଉପରେ ପରୀକ୍ଷା କରିଥିଲେ? ୱାଟସନ୍ ଠେକୁଆ ଓ ଛୋଟ ପିଲା ଉପରେ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ନମ୍ବର 17 ପ୍ରାଚୀନ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରାଚୀନ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ୍। କ୍ୱେଶ୍ଚନ୍ ନମ୍ବର 18 କିଏ ସର୍ବପ୍ରଥମେ ଜ୍ଞାନ ପ୍ରସ୍ତୁତି ହେଉଛି ଶିକ୍ଷଣ ବୋଲି କହିଥିଲେ? ଗ୍ୟାମ୍ବାଟିସ୍ତା ଉଇକୋ ସର୍ବପ୍ରଥମେ ଜ୍ଞାନ ପ୍ରସ୍ତୁତି ହେଉଛି ଶିକ୍ଷଣ ବୋଲି କହିଥିଲେ। କ୍ୱେଶ୍ଚନ୍ ନମ୍ବର 19 କାହାଙ୍କ ମତରେ ଜ୍ଞାନ ପ୍ରସ୍ତୁତି ହେଉଛି କେବଳ ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ସମ୍ଭବ ହୁଏ? ଏହି ଷ୍ଟେଟମେଣ୍ଟଟା କିଏ କହିଥିଲେ? ଭାଗୋଟ୍ସ୍କି କହିଥିଲେ। କ୍ୱେଶ୍ଚନ୍ ନମ୍ବର 20 ଗେନେଙ୍କ ମତରେ ଜ୍ଞାନ ପ୍ରସ୍ତୁତି ପାଇଁ କେତୋଟି ପର୍ଯ୍ୟାୟ ରହିଛି? ଗେନେଙ୍କ ମତରେ ଜ୍ଞାନ ପ୍ରସ୍ତୁତି ପାଇଁ 11ଟି ପର୍ଯ୍ୟାୟ ରହିଛି। କ୍ୱେଶ୍ଚନ୍ ନମ୍ବର 21 ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣର ପ୍ରବର୍ତ୍ତକ କିଏ? ଆଲବର୍ଟ ବନ୍ଦୁରା, ଯିଏକି 1961 ମସିହାରେ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ନମ୍ବର 22 ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣର ଅନ୍ୟ ନାମ କ'ଣ? ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣର ଅନ୍ୟ ନାମ ହେଉଛି ପ୍ରତିରୂପ ଶିକ୍ଷଣ ବା ଅନୁକରଣ ଶିକ୍ଷଣ ବା ସାମାଜିକ ଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 23 ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣରେ କାହା ଉପରେ ପରୀକ୍ଷା କରାଯାଇଥିଲା? ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣରେ ବବଡୋଲ୍ ଉପରେ ପରୀକ୍ଷା କରାଯାଇଥିଲା। କେବେ କରାଯାଇଥିଲା? 1961 ମସିହାରେ କରାଯାଇଥିଲା। ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ ପ୍ରବର୍ତ୍ତକ କିଏ? ଆଲବର୍ଟ ବନ୍ଦୁରା। ବନ୍ଦୁରା କେଉଁ ଦେଶର ଥିଲେ? ବନ୍ଦୁରା କାନାଡା ଦେଶର ଥିଲେ। 25 କ୍ୱେଶ୍ଚନ୍ ନମ୍ବର 25 ପର୍ଯ୍ୟବେକ୍ଷିତ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷିତ ହେଉଥିବା ଲୋକମାନଙ୍କୁ ନମୁନା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 26 ଅଂଶରୁ ସମଗ୍ର ଆଡ଼କୁ ବୁଝାଇଲେ କେଉଁ ଶିକ୍ଷଣ ତତ୍ତ୍ୱ ହୁଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହୁଏ। କ୍ୱେଶ୍ଚନ୍ ନମ୍ବର 27
ପାଭଲଭ କେଉଁ ଦେଶର ଦାର୍ଶନିକ ଥିଲେ? ପାଭଲଭ ରୁଷିଆ ଦେଶର ଦାର୍ଶନିକ ଥିଲେ। ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଅଭିପ୍ରେରଣା ଶବ୍ଦଟି ଲାଟିନ ଶବ୍ଦ ମୋଭର ଶବ୍ଦରୁ ଆସିଛି। ତ ଅଭିପ୍ରେରଣାର ଅର୍ଥ କ'ଣ? ଅଭିପ୍ରେରଣାର ଅର୍ଥ ହେଉଛି ଗତିଶୀଳ ବା କ୍ରିୟାଶୀଳ କରିବା। ତ ପିଲାମାନେ ଏଇଟା ହେଉଛି ତୁମର ୟୁନିଟିର ସର୍ଟ କ୍ୱେଶ୍ଚନ୍। ଆଶା କରୁଛେ ସମସ୍ତଙ୍କୁ ଏଇ ସର୍ଟ କ୍ୱେଶ୍ଚନ୍ ଭଲ ଲାଗିଥିବା ଏବଂ ଏଇଟା ହ୍ୟାଣ୍ଡ ରାଇଟିଂ ନୋଟ୍ସ है ଯେନ୍ଟାକି ବହୁତ ଗୁଡ଼ିଏ ବୁକ୍କେ ଷ୍ଟଡ଼ି କରାଇକିରି ବନାଯାଇଛି। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବା ତ ଚ୍ୟାନେଲ୍କେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଏବଂ ମେନ୍ କରି ଏଥିରେ CHSE ମିଡ଼ିୟମର 9, 10 ଏବଂ +2ର ସବୁ ପ୍ରକାର ନୋଟ୍ ଏହି ଗ୍ରୁପ୍ରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମେ ପାଇପାରିବ। ତ ତୁମର ସାଙ୍ଗମାନଙ୍କୁ ଯିଏ ବି +2 ବର୍ତ୍ତମାନ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଅଛନ୍ ତ ଏହି ଚ୍ୟାନେଲ୍ ଥ୍ରୁରୁ ସେମାନଙ୍କୁ ତୁମେ ଏଡ଼୍ କରିଦେଇ ପାରବ। ଆଣ୍ଡ ଆଗ୍କେ ବି ଭିଡ଼ିଓ ଏମିତି ପ୍ରକାର ଆସୁଥିବା। ଧନ୍ୟବାଦ।